ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଇସ୍ରୋକୁ ମିଳିଲା ଆଉ ଏକ ବଡ଼ ସଫଳତା, କମାଲ କଲା ଲ୍ୟାଣ୍ଡର ବିକ୍ରମ। ତେବେ ଚନ୍ଦ୍ରଯାନ 3 ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଲ୍ୟାଣ୍ଡର ବିକ୍ରମ ସଫଳତାର ସହିତ ପୁଣି ଥରେ କରିଛି ଲ୍ୟାଣ୍ଡିଂ। ତେବେ ଇସ୍ରୋ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି, ଲ୍ୟାଣ୍ଡର ବିକ୍ରମ ପାଇଁ ଯେତିକି କାର୍ଯ୍ୟ ଧାର୍ଯ୍ୟ କରାଯାଇଥିଲା ତାଠାରୁ ଆହୁରି ଅଧିକ କରିଛି ଲ୍ୟାଣ୍ଡର ବିକ୍ରମ। ନିର୍ଦ୍ଦେଶ ପ୍ରକାରେ ଲ୍ୟାଣ୍ଡର ବିକ୍ରମ ଇଞ୍ଜିନକୁ ଚଲାଇଥିଲା ଓ ଉପରକୁ ଉଠିଥିଲା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରୁ ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠିଥିଲା ଓ ସେହି ସ୍ଥାନରୁ ପ୍ରାୟ 30-40 ସେଣ୍ଟିମିଟର ଦୂରରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ଇସ୍ରୋର ସୂଚନା ମୁତାବକ ଏହା ଏକ ବଡ଼ ସଫଳତା। ଭବିଷ୍ୟତରେ ମିଶନ ଶେଷ କରି ଚନ୍ଦ୍ରଯାନକୁ ଫେରାଇ ଆଣିବା ଓ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବା ମିଶନକୁ ଏହା ଉତ୍ସାହିତ କରିଛି। ଏହା ସହିତ ଲ୍ୟାଣ୍ଡର ବିକ୍ରମରେ ଥିବା ସବୁ ଯନ୍ତ୍ରାଂଶ ଠିକ୍ ଅଛି ଓ ଭଲ ଭାବେ କାର୍ଯ୍ୟ କରୁଛି ବୋଲି ଇସ୍ରୋ କହିଛି। ଅନ୍ୟପକ୍ଷରେ ଗତ ସପ୍ତାହରୁ ରୋଭର ପ୍ରଜ୍ଞାନ ସ୍ଲିପ୍ ମୋଡ୍ରେ ରହିଛି। ସରଳ ଭାଷାରେ କହିବାକୁ ଗଲେ ନିର୍ଦ୍ଦେଶ ଦେଇ ଇସ୍ରୋ ଏହାକୁ ଶୁଆଇ ଦେଇଛି। ଚନ୍ଦ୍ରରେ ରାତି ହେବା ପୂର୍ବରୁ ରୋଭର ପ୍ରଜ୍ଞାନ ତାର ସମସ୍ତ ଦାୟିତ୍ୱ ଶେଷ କରିଦେଇଥିଲା, ତେଣୁ ଇସ୍ରୋ ତାକୁ ସୁରକ୍ଷିତ ସ୍ଥାନକୁ ନେଇ ସ୍ଲିପ୍ ମୋଡ୍ରେ ରଖିଦେଇଛି। ତେବେ ସେପ୍ଟେମ୍ବର 22 ତାରିଖରେ ପୁଣି ସୂର୍ଯ୍ୟ ଉଦୟ ହେବା ପରେ ରୋଭର ପ୍ରଜ୍ଞାନ ଆଉ କାର୍ଯ୍ୟ କରିବ ବୋଲି ଆଶା ରଖିଛି ଇସ୍ରୋ। ତେବେ ପ୍ରଜ୍ଞାନର ବ୍ୟାଟେରୀ ଫୁଲ୍ ଚାର୍ଜ ରହିଥିବା ଇସ୍ରୋ କହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଇସ୍ରୋକୁ ଆଉ ଏକ ସଫଳତା, କମାଲ କରିଛି ଲ୍ୟାଣ୍ଡର ବିକ୍ରମ। ତେବେ ଆଗକୁ କ'ଣ ରହିବ ଏନେଇ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।